ପିଲାଦିନେ କେବେ କଙ୍କି ସାଙ୍ଗରେ ଖେଳିଛନ୍ତି? ମୁଁ ତ ପିଲାଦିନେ ବହୁତ ଖେଳିଛି। ଆଜି ହଠାତ୍ ବଗିଚାରେ ବୁଲୁ ବୁଲୁ କଙ୍କି ଉପରେ ହଠାତ୍ ନଜର ପଡ଼ିଲା। ଆଉ ପିଲାଦିନର କଥାଟା ମନେ ପଡ଼ିଗଲା। ପିଲାଦିନେ ଆମେ ଖେଳିଲା ବେଳେ ଗୋଟେ କଙ୍କି ଧରି ଆମେ ସୂତା ବାନ୍ଧି ତାକୁ ଉଡ଼ଉଥିଲୁ। କିନ୍ତୁ ହଠାତ୍ ଗୋଟେ ସାଙ୍ଗ ଆସି କହିଲା, ଯେଉଁମାନେ କଙ୍କି ଧରିକି ଖେଳୁଛ ସେମାନଙ୍କର ମା ମରିଯିବ। ସେଇଠୁ ଆଉ କି ଖେଳ, କଙ୍କିକୁ ସାଙ୍ଗେ ସାଙ୍ଗେ ସୂତାରୁ ବାହାର କରି ଦୌଡ଼ି ଦୌଡ଼ି ଗୋଟେ ନିଶ୍ୱାସ ଦୌଡ଼ିଲୁ ମୋ ମା ପାଖକୁ। ଦେଖିଲି ମା ବସିକି ରୋଷେଇ କରୁଛି। ତାକୁ ଦେଖିକି ବହୁତ ଖୁସି ଲାଗିଲା, ବହୁତ। ଆଉ ସେଇ ଦିନଠୁ କଙ୍କି ଧରିବା ବନ୍ଦ।